ହତ୍ୟାର ଶିକାର ଶିକ୍ଷୟିତ୍ରୀ ମମିତା ମେହେରଙ୍କୁ ନ୍ୟାୟ ପ୍ରଦାନ, ଏଥିରେ ସମ୍ପୃକ୍ତି ଅଭିଯୋଗ ଉଠିଥିବା, ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ବହିଷ୍କାର, ସିବିଆଇ ତଦନ୍ତ ଦାବି କରିଛି ଘୁମୁସର ଜିଲ୍ଲା ବିଜେପି ଯୁବମୋର୍ଚ୍ଚା। ଗୁରୁବାର ଏନେଇ ଗଞ୍ଜାମ ଏସ୍ପିଙ୍କ କାର୍ଯ୍ୟାଳୟ ଘେରାଉ ବେଳେ ପୋଲିସ ସହିତ ଦଳୀୟ କର୍ମୀଙ୍କ ଧସ୍ତାଧସ୍ତି ହୋଇଛି। ଏସ୍ପି ଅଫିସ୍ ସମ୍ମୁଖରେ ଏଏସ୍ପି ଠାକୁର ପ୍ରସାଦ ପାତ୍ରଙ୍କ ନେତୃତ୍ୱରେ 4 ଅତିରିକ୍ତ ଏସ୍ପି, 6 ଡିଏସ୍ପି, 10 ଆଇଆଇସି, 30 ଏଏସ୍ଆଇ ଏବଂ ଏଏସ୍ଆଇଙ୍କ ସମେତ 6 ପ୍ଲାଟୁନ୍ ସଶସ୍ତ୍ର ପୋଲିସ ଫୋର୍ସ ମୁତୟନ ରହିଥିଲେ। ବିଜେପି ନେତା ଓ କର୍ମୀମାନେ ଶୋଭାଯାତ୍ରାରେ ଆସି ଏସ୍ପି ଅଫିସରେ ଧସେଇ ପଶିବାକୁ ଉଦ୍ୟମ କରିଥିଲେ। ସୁରକ୍ଷା ବଳୟକୁ ଭେଦ କରି ଏସ୍ପି କାର୍ଯ୍ୟାଳୟ ଭିତରେ ପଶିବା ପାଇଁ ଜୋରସୋରରେ ଉଦ୍ୟମ କଲାବେଳେ ଉଭୟ ପକ୍ଷ ମଧ୍ୟରେ ଧସ୍ତାଧସ୍ତି ଠେଲାପେଲା ବହୁ ସମୟ ଧରି ଚାଲିଥିଲା। ବିଜେପି କର୍ମୀମାନେ ବ୍ୟାରିକେଡ୍ ବାହାର କରିନେଇଥିଲେ, ଫଳରେ ପରିସ୍ଥିତି ଉତ୍ତେଜନା ଆଡ଼କୁ ଗତି କରିଥିଲା। ଘଟଣାସ୍ଥଳରେ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ଛତ୍ରପୁର ତହସିଲଦାର ନୀଳମାଧବ ଭୋଇ ଏବଂ ଅତିରିକ୍ତ ତହସିଲଦାର ପରିସ୍ଥିତି ପ୍ରତି ନଜର ରଖିଥିଲେ। ଦୀର୍ଘ ସମୟ ଘେରାଉ ଏବଂ ଧସ୍ତାଧସ୍ତି ଚାଲିବା ପରେ ବିଜେପିର ଏକ ପ୍ରତିନିଧି ଦଳ ଏସ୍ପି ବିରିଜେଶ ରାୟଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଥିଲେ। ଘୁମୁସର ପ୍ରଭାରୀ ତଥା ପଛୁଆ ବର୍ଗ ସଭାପତି ସୁରତ ବିଶ୍ୱାଳ ଏବଂ ରାଜ୍ୟ ସମ୍ପାଦକ ଓମ୍ ପ୍ରକାଶ ମିଶ୍ର ନେତୃତ୍ୱ ନେଇଥିଲେ। ଘୁମୁସର ଜିଲ୍ଲାରୁ ଦଳୀୟ ବିଧାୟକ ପ୍ରାର୍ଥୀ ଥିବା ରଞ୍ଜନ ପଲାଇ, ନୀଳମଣି ବିଷୋଇ, ଗୋକୁଳାନନ୍ଦ ମଲ୍ଲିକ, ଭାରତୀ ବେହେରା, ଟୁଲୁ ମିଶ୍ର, ପ୍ରଦ୍ୟୁମ୍ନ ନାୟକ, ଜିଲ୍ଲା ଯୁବମୋର୍ଚ୍ଚା ସିଦ୍ଧାନ୍ତ ଗଙ୍ଗଦେବ, ନୀଳମଣି ପାତ୍ର, ସମୀର ନାୟକ, ଅରୁଣ ପଣ୍ଡା, କେଦାରନାଥ ସ୍ୱାଇଁ, ସଞ୍ଜୟ ଘୋଷ, ନାରାୟଣ ବେହେରା, ପ୍ରଶାନ୍ତ କର, ପ୍ରଦୀପ କୁମାର ପାଢ଼ୀ, ଛତ୍ରପୁର ମଣ୍ଡଳ ସଭାପତି ସୁଜିତ ରାଉଳ, ସୁରେଶ ରେଡ୍ଡି, ରଘୁନାଥ ରେଡ୍ଡି, ସୁଦର୍ଶନ ସାହୁ, ଅଶୋକ ସାହୁ, ଅଶୋକ ପ୍ରଧାନ, ଅନିଲ ପଣ୍ଡା, ଶେଷଦେବ ବେହେରାଙ୍କ ସମେତ ବହୁ ଦଳୀୟ ନେତା ଓ କର୍ମୀ ସାମିଲ ହୋଇଥିଲେ। ଜାଣିଛନ୍ତି ଓଡ଼ିଶା ଜନବାସୀ ସମସ୍ତେ ଜାଣିଛନ୍ତି, ଖାଲି ଓଡ଼ିଶାରେ ନାହିଁ, ବର୍ତ୍ତମାନ ଗୋଟେ ଭାରତର ଗୋଟେ ଚର୍ଚ୍ଚା ବିଷୟରେ କେନ୍ଦ୍ରବିନ୍ଦୁ ପାଲଟି ଗଲାଣି। ଓଡ଼ିଶାରେ 21 ବର୍ଷ ଧରି ବିଜେଡି ଶାସନ କରି ଆସୁଛି, ସେ ଛବିନା ବେବିନା ଅମୁକ ସମୁକ ଫଲାନା ଢିମେଗାଡ଼ ଧରି ବର୍ତ୍ତମାନ ମମିତା ମେହର ପର୍ଯ୍ୟନ୍ତ ବିଜେଡି ସରକାର କ'ଣ କରିଛି? ଯଦିଓ ପୋଲିସ ତାର କାର୍ଯ୍ୟାନୁଷ୍ଠାନ ନେଇଛି, ତେବେ ପୋଲିସର କୌଣସି ଗୋଟେ ବର୍ତ୍ତମାନ ପିପିଲର କ'ଣ ଦର୍ଶନ ହେଲା, ତାର କ'ଣ ମିଳିଲା? ବର୍ତ୍ତମାନ ଇତିଶ୍ରୀ ପ୍ରଧାନ ହେଲା, ତାର କ'ଣ ରିପ୍ଲାଏ ମିଳିଲା? ତ ସେମିତି ଆଜି ମମିତା ମେହର ମଧ୍ୟ ହେଇଛି, ଆଉ ପୋଲିସ ଜାଣିଶୁଣି ବିଜେଡ଼ିର 21 ବର୍ଷର ଶାସନକୁ ଡରୁଛି, ସେ ପ୍ରଶାସନିକ ତରରେ ଆମମାନଙ୍କୁ ପ୍ରତିବାଦ ଯବାନ କରୁଛେ। ଆଜି ଆମେ ହେଉଛି ଭାରତର ଜନତା, ଭାରତର ଯୁବଲୋକ, ଆମର ଆଜି ଭାରତର ଆମେ ହେଉଛୁ ସ୍ୱଚ୍ଛ, ଆମର ସେଥିପାଇଁ ଆମେ ଆମର ପ୍ରତିବାଦ ଜଣାଉଛୁ। ତଥାପି ପୋଲିସ ଆମକୁ ଏ ଜାଗାରେ ଆରେଷ୍ଟ କରୁନାହିଁ, ତଥାପି ଆମକୁ ଏଠି ସେ ଜଗି ଅଛନ୍ତି, ଆମକୁ ଅଟକ ରଖୁଛନ୍ତି, ଆମକୁ ଏଇଠି ବ୍ୟାରିକେଡ୍ ଲଗେଇକି ପୋଲିସ ଲଗେଇକି ଆମକୁ ଏଠି ମାରପିଟ କରାଉଛନ୍ତି। ଆମେ ଆଜି ସେଥିପାଇଁ ଏସ୍ପିଙ୍କଠୁ ଜବାବ ମାଗି ଆସୁଛୁ। ଯଦି ଆଜି ମମିତା ମେହର ବଲାଙ୍ଗୀର ହେଲା କି କଳାହାଣ୍ଡି ହେଲା, କାଲି ଗଞ୍ଜାମରେ ଆମ ଘର ମଧ୍ୟ ହବ, ଆଉ ହେଇଛି ମଧ୍ୟ ପୋଲସରାର ସେ କପ୍ତି କଥା ଗାଁରେ ସେଇଠି ବି ହେଇଛି, ତଥାପି ପୋଲିସ ଚୁପ୍ ଅଛି। ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ, ତାପରେ 2024 ସାଧାରଣ ନିର୍ବାଚନ, ତ ପୋଲିସ ତାର କ'ଣ ଦେଖାଇବ ନା ତାର ଅପରାଧ ଦର୍ଶାଇବ? ସେଥିପାଇଁ ଆଜି ଆମେ ଜବାବ ଦେବା ପାଇଁ ଆଜି ଘୁମୁସର ଯୁବ ମୋର୍ଚ୍ଚା ଏଇଠି ଆଜି ଏକତ୍ରିତ ହେଇଛୁ। ମ୍ୟାଡ଼ାମ ଆପଣ ପରିଚୟ? ମହିଳା ମୋର୍ଚ୍ଚା ଜିଲ୍ଲା ସେକ୍ରେଟାରୀ ଘୁମୁସର ଜିଲ୍ଲା ମହିଳା ମୋର୍ଚ୍ଚା ଜିଲ୍ଲା ସେକ୍ରେଟାରୀ। ଆପଣଙ୍କ ନାମ ମ୍ୟାଡ଼ାମ? ମୀରାବାଇ ଦେଓ। ଆଜି ଯେଉଁ ଏସ୍ପି କାର୍ଯ୍ୟାଳୟ ଘେରା ହୋଇଥିଲା, ତାର କାରଣ କ'ଣ ମ୍ୟାଡ଼ାମ? କାରଣ ମମିତା ମେହେରଙ୍କୁ ନ୍ୟାୟ ଆମର ଦାବି, ସେଇଥିପାଇଁ ଆମେ ଆଜି ଏସ୍ପି ଅଫିସ ଘେରାଉ କରୁଛୁ। ଆମେ କଲେକ୍ଟରଙ୍କୁ ମଧ୍ୟ ଆମର ଦାବିପତ୍ର ଦେଉଛୁ। ଏସ୍ପି ଅଫିସ ଘେରାଉ କରିବାର ଆମର ମୁଖ୍ୟ ଲକ୍ଷ୍ୟ ହେଉଛି ମମିତା ମେହେରଙ୍କୁ ନ୍ୟାୟ ଆଉ ମନ୍ତ୍ରୀ ଦିବ୍ୟ ଶଙ୍କରଙ୍କର ଇସ୍ତଫା। ଧନ୍ୟବାଦ। ଘୁମୁସର ଜିଲ୍ଲା ଯୁବମୋର୍ଚ୍ଚା କାର୍ଯ୍ୟକାରୀ ସଦସ୍ୟ, ଆଜି ବଲାଙ୍ଗୀର ମହାଲିଂ କଲେଜରେ ଯେଉଁଭଳି ଦୁର୍ଭାଗ୍ୟଜନକ, ମମତା ମେହର ଜଣେ ଉଚ୍ଚ ଶିକ୍ଷିତା ଅଧ୍ୟାପିକା ଥିଲେ, ତାଙ୍କର ଆଜି ହତ୍ୟା କରାଯାଇଛି। ସେଥିରେ ଗୋବିନ୍ଦ ସାହୁ ମୁଖ୍ୟ ଆକ୍ୟୁଜ୍ ଥିଲେ। ଏହାର ପ୍ରତିବାଦରେ ଭାରତୀୟ ଜନତା ଯୁବମୋର୍ଚ୍ଚାର ଘୁମୁସର ଜିଲ୍ଲା ଯୁବମୋର୍ଚ୍ଚା ଟିମ୍ ଆଜି ଛତ୍ରପୁର ଏସ୍ପି କାର୍ଯ୍ୟାଳୟରେ ତାର ଧାରଣା ସହ ଲଢ଼େଇ ଜାରି ରଖିଛି। ଦେଖନ୍ତୁ, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଗୋବିନ୍ଦ ସାହୁ ସହିତ ତାଙ୍କର ଚୋରାଫିରତି ଅଛି। ନବୀନ ବାବୁଙ୍କର ସବୁ ସରକାର, ସବୁ ମନ୍ତ୍ରୀ ଏଥିରେ ସମ୍ପୃକ୍ତ ରହୁଛନ୍ତି। ଓଡ଼ିଶାରେ ନାରୀ ନିର୍ଯାତନା ବଢ଼ି ଚାଲିଛି, ଏହାକୁ ରୋକିବା ପାଇଁ ଭାରତୀୟ ଜନତା ଯୁବମୋର୍ଚ୍ଚା ଆଜି ଦୃଢ଼ ପ୍ରତିବାଦ କରିଛି। ଏହାର ଜବାବ ନଦେଲେ ରାସ୍ତାଘାଟରେ ଲଢ଼େଇ ହେବ। ମନ୍ତ୍ରୀଙ୍କର ଯଦି ଆଜ୍ଞା ଏଥିରେ ସମ୍ପୃକ୍ତ ରହିବ, ତାହେଲେ ସାଧାରଣ ଜନତା କ'ଣ ଜ୍ଞାନ କରିବେ? ରାସ୍ତାଘାଟରେ ନିଶ୍ଚିତ ରୂପେ ମା ଭଉଣୀକୁ ଶୋଷଣ କରିବେ। ତେଣୁକରି ଆମେ ଆଉ ଅଧିକ କିଛି କହୁନୁ, ବିଜେଡ଼ି ସରକାର ଜନସାଧାରଣ ଜାଣିସାରିଲେଣି। ଏ ବିଜେଡ଼ି ସରକାର ହଟେଇବାକୁ ହେଲେ ଆଜି ଯୁବ ସମାଜର ଏକତ୍ରତା ଲୋଡ଼ା, ଆଜି ଯୁବ ସମାଜ ଏକତ୍ରିତ ହୋଇଛି, ଛତ୍ରପୁର କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରିଛି, ଆଗକୁ ବି ଲଢ଼େଇ ରହିବ। ଏହାର ଯଦି ମନ୍ତ୍ରୀ ତାର ଇସ୍ତଫା ନ ଦେଉଛନ୍ତି, ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ, ନବୀନ ସରକାର ବିରୋଧରେ ଲଢ଼େଇ ଜାରି ରହିବ। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।